ଯଦ୍ୟପି ବ୍ରହ୍ମାଙ୍କ ରାତ୍ରିର ଆରମ୍ଭରେ ସମସ୍ତ ପ୍ରାଣୀ ଅବ୍ୟକ୍ତରେ ଲୀନ ହୋଇଯାଆନ୍ତି, ତଥାପି ଯେତେବେଳ ଯାଏ ସେମାନେ ପରମ ପୁରୁଷ ପରମେଶ୍ୱରଙ୍କୁ ପ୍ରାପ୍ତ ହୋଇନଥାନ୍ତି, ସେତେବେଳେ ଯାଏ ସେମାନଙ୍କର ପୁନର୍ଜନ୍ମରୁ ମୁକ୍ତି ହୋଇନଥାଏ। ସେମାନେ ଜନ୍ମ ମରଣ ଚକ୍ରରେ ଘୁରୁଥାନ୍ତି। ଏହି ଭାବ ଦର୍ଶାଇ ଦେବା ନିମନ୍ତେ ଭଗବାନ କହୁଛନ୍ତି, ଓଂ ନମୋ ଭଗବତେ ବାସୁଦେବାୟ ଓଂ ପରମାତ୍ମନେ ନମଃ। ଭୂତଗ୍ରାମ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ଅବଶ ପାର୍ଥ ପ୍ରଭବତ୍ୟ ହରାଗମେ। ଓଂ ନମୋ ଭଗବତେ ବାସୁଦେବାୟ ଓଂ ପରମାତ୍ମନେ ନମଃ। ହେ ପାର୍ଥ, ସେହି ଭୂତ ସମୁଦାୟ ବାରମ୍ବାର ଉତ୍ପନ୍ନ ହୋଇ ପ୍ରକୃତିର ପ୍ରବେଶ ହେବାରୁ ରାତ୍ରିର ପ୍ରବେଶ କାଳରେ ଲୀନ ହୋଇଯାଏ ଏବଂ ଦିନର ପ୍ରବେଶ କାଳରେ ପୁନର୍ବାର ଉତ୍ପନ୍ନ ହୁଏ। ଏଠାରେ ଭୂତଗ୍ରାମ ପଦ କାହାର ବାଚକ ତଥା ତା ସହିତ ସ ଏବ ଅୟମ୍ ଏହି ପଦମାନ ପ୍ରୟୋଗ କରିବାର ଅଭିପ୍ରାୟ କଣ? ଭୂତଗ୍ରାମ ପଦ ଏଠାରେ ଚରାଚର ସକଳ ପ୍ରାଣୀଙ୍କର ବାଚକ। ତା ସହିତ ସ ଏବ ଏବଂ ଅୟମ୍ ପଦମାନ ପ୍ରୟୋଗ କରି କହୁଛନ୍ତି ଯେ ସକଳ ଚରାଚର ପ୍ରାଣୀ ବ୍ରହ୍ମାଙ୍କ ରାତ୍ରିର ଆରମ୍ଭରେ ଅବ୍ୟକ୍ତରେ ଲୀନ ହୁଅନ୍ତି। ଯେଉଁମାନଙ୍କୁ ପୂର୍ବ ଶ୍ଲୋକରେ ସର୍ବା ଅବ୍ୟଗତ ନାମରେ କୁହାଗଲା, ସେମାନେ ହିଁ ବ୍ରହ୍ମାଙ୍କ ଦିନର ଆରମ୍ଭରେ ପୁନର୍ବାର ଉତ୍ପନ୍ନ ହୁଅନ୍ତି। ଅବ୍ୟକ୍ତରେ ଲୀନ ହେବା ଫଳରେ ସେମାନେ ମୁକ୍ତ ହୁଅନ୍ତି ନାହିଁ କି ସେମାନଙ୍କର ଭିନ୍ନ ସତ୍ତା ଲୋପ ପାଏ ନାହିଁ। ତେଣୁ ବ୍ରହ୍ମାଙ୍କ ରାତ୍ରି ସମାପ୍ତ ହେବା ପରେ ସେମାନେ ସମସ୍ତେ ପୁଣି ଥରେ ନିଜ ନିଜର ଗୁଣ ଓ କର୍ମ ଅନୁସାରେ ଯଥାଯୋଗ୍ୟ ସ୍ଥୂଳ ଶରୀର ପ୍ରାପ୍ତ ହୋଇ ପ୍ରକଟ ହୋଇଯାଆନ୍ତି। ଭଗବାନ କହୁଛନ୍ତି, କଳ୍ପ କଳ୍ପାନ୍ତରରୁ ଯେଉଁମାନେ ଏପରି ଅବ୍ୟକ୍ତରେ ଲୀନ ଓ ସେଥିରୁ ପ୍ରକଟ ହୋଇ ଚାଲନ୍ତି, ସେମାନେ ତୁମକୁ ପ୍ରତ୍ୟକ୍ଷ ଦିଶୁଥିବା ସ୍ଥାବର ଜଙ୍ଗମ ହିଁ ଅଟନ୍ତି। କେହି ନୂତନ ଉତ୍ପନ୍ନ ହୋଇନାହାନ୍ତି। ଭୂତ୍ୱା ପଦ ଦୁଇଥର ପ୍ରୟୋଗ କରିବାର ଅଭିପ୍ରାୟ କଣ? ଏହା ଦ୍ୱାରା ଭଗବାନ ଦର୍ଶାଉଛନ୍ତି ଯେ ଏପରି ଭାବରେ ଏହି ପ୍ରାଣୀ ସକଳ ଅନାଦି କାଳରୁ ଉତ୍ପନ୍ନ ହୋଇ ପୁଣି ଲୀନ ହୋଇ ଆସୁଅଛନ୍ତି। ବ୍ରହ୍ମାଙ୍କ ଆୟୁ 100 ବର୍ଷ ପୂର୍ଣ୍ଣ ହେବା ପରେ ଯେତେବେଳେ ବ୍ରହ୍ମାଙ୍କର ଶରୀର ମଧ୍ୟ ମୂଳ ପ୍ରକୃତିରେ ଲୀନ ହୋଇଯାଏ ଏବଂ ତା ସହିତ ସକଳ ପ୍ରାଣୀ ମଧ୍ୟ ସେଥିରେ ଲୀନ ହୋଇଯାଆନ୍ତି, ସେତେବେଳେ ମଧ୍ୟ ଏମାନଙ୍କର ଜନ୍ମ ମୃତ୍ୟୁର ଚକ୍ର ଶେଷ ହୁଏ ନାହିଁ। ତାପରେ ମଧ୍ୟ ଏମାନେ ବାରମ୍ବାର ଉତ୍ପନ୍ନ ହୋଇ ଚାଲନ୍ତି। ଯେତେବେଳେ ଯାଏ ପ୍ରାଣୀଙ୍କୁ ଭଗବତ ପ୍ରାପ୍ତି ହୋଇନାହିଁ, ସେତେବେଳେ ଯାଏ ପ୍ରାଣୀ ଏପରି ଉତ୍ପନ୍ନ ହୋଇ ପ୍ରକୃତିରେ ଲୀନ ହୋଇ ଚାଲିଥିବେ। ଅବଶଃ ପଦର ଅଭିପ୍ରାୟ କଣ? ଅବଶଃ ଯଦି ଭୂତଗ୍ରାମର ବିଶେଷଣ, ଯେଉଁମାନେ ଅନ୍ୟ କାହାର ଅଧୀନ, ଯେଉଁମାନେ ସ୍ୱତନ୍ତ୍ର ନୁହନ୍ତି, ସେମାନଙ୍କୁ ଅବଶ ବା ପରବେଶ କହନ୍ତି। ଅବ୍ୟକ୍ତରୁ ଉତ୍ପନ୍ନ ହୋଇ ପୁଣି ଅବ୍ୟକ୍ତର ହିଁ ଲୀନ ହେଉଥିବା ଏହି ସମସ୍ତ ପ୍ରାଣୀ ନିଜ ନିଜ ସ୍ୱଭାବର ବଶ ଅଟନ୍ତି। ଅର୍ଥାତ୍ ଅନାଦି ସିଦ୍ଧ ଭିନ୍ନ ଭିନ୍ନ ଗୁଣ ଓ କର୍ମ ଅନୁସାରେ ଏମାନଙ୍କର ଯେଉଁ ସବୁ ଭିନ୍ନ ଭିନ୍ନ ପ୍ରକୃତି ରହିଛି, ସେହି ପ୍ରକୃତି ବା ସ୍ୱଭାବର ବଶ ହୋଇଥିବା ଯୋଗୁଁ ଏମାନଙ୍କର ବାରମ୍ବାର ଜନ୍ମ ଓ ମରଣ ହୁଏ।
13 ଅଧ୍ୟାୟର 21 ଶ୍ଲୋକରେ ଭଗବାନ କହିଛନ୍ତି ପ୍ରକୃତିରେ ସ୍ଥିତ ପୁରୁଷ ହିଁ ପ୍ରକୃତିଜାତ ଗୁଣ ଅର୍ଥାତ୍ ସୁଖ ଦୁଃଖ ଭୋଗ କରେ ଏବଂ ପ୍ରକୃତିର ଅସଙ୍ଗ ହିଁ ଏହାର ଭଲ ମନ୍ଦ ଯୋନିରେ ଜନ୍ମ ହେବାର କାରଣ। ଏଥିରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଯେଉଁ ଜୀବ ପ୍ରକୃତିକୁ ଅତିକ୍ରମ କରି ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଏ ତାହାକୁ ପୁନର୍ଜନ୍ମ ହୁଏ ନାହିଁ। ସ୍ୱଭାବର ଅଧୀନ ସମସ୍ତ ପ୍ରାଣୀ ଏପରି ଯେଉଁ ବାରମ୍ବାର ଉତ୍ପନ୍ନ ହୁଅନ୍ତି ସେମାନଙ୍କୁ ସେମାନଙ୍କ ନିଜ ନିଜ ଗୁଣ ଓ କର୍ମ ଅନୁସାରେ ଠିକ ଠିକ ବ୍ୟବସ୍ଥା ସହ ନିଜ ଉତ୍ପନ୍ନ କରନ୍ତି। ପ୍ରକୃତି ପରମେଶ୍ୱର ବ୍ରହ୍ମା ନା ଅନ୍ୟ କେହି? ଏଠାରେ ବ୍ରହ୍ମାଙ୍କ ଦିନ ରାତିର ପ୍ରସଙ୍ଗ ଚାଲିଥିବାରୁ ଏହା ବୁଝିବା ଉଚିତ ଯେ ବ୍ରହ୍ମା ହିଁ ସମସ୍ତ ପ୍ରାଣୀମାନଙ୍କୁ ସେମାନଙ୍କ ଗୁଣ କର୍ମାନୁସାରେ ଶରୀର ସହିତ ସମ୍ବନ୍ଧିତ କରାଇ ବାରମ୍ବାର ଉତ୍ପନ୍ନ କରାନ୍ତି। ମହାପ୍ରଳୟ ପରେ ଯେତେବେଳେ ବ୍ରହ୍ମାଙ୍କର ଉତ୍ପତ୍ତି ହୋଇନଥାଏ ସେତେବେଳେ ସୃଷ୍ଟିର ରଚନା ସ୍ୱୟଂ ଭଗବାନ କରନ୍ତି। କିନ୍ତୁ ବ୍ରହ୍ମାଙ୍କ ଉତ୍ପନ୍ନ ହେବା ପରେ ସମସ୍ତଙ୍କର ସୃଷ୍ଟି ବ୍ରହ୍ମା ହିଁ କରନ୍ତି। ନବମ ଅଧ୍ୟାୟରେ ଓ 14 ଅଧ୍ୟାୟରେ ଶ୍ଲୋକ 3-4 ଯେଉଁ ସୃଷ୍ଟି ରଚନା ପ୍ରସଙ୍ଗ ରହିଛି ତାହା ମହାପ୍ରଳୟରେ ମହାସର୍ଗର ଆଦିକାଳର ପ୍ରସଙ୍ଗ ଏବଂ ଏଠାରେ କରାଯାଇଥିବା ବର୍ଣ୍ଣନା ବ୍ରହ୍ମାଙ୍କ ରାତି ପ୍ରଳୟ ପରେ ଏବଂ ବ୍ରହ୍ମାଙ୍କ ଦିନ ସ୍ୱର୍ଗ ଆରମ୍ଭ ହେବା ସମୟରେ ବ୍ରହ୍ମାଙ୍କ ରାତ୍ରିର ଆରମ୍ଭରେ ଯେଉଁ ଅବ୍ୟକ୍ତରେ ସମସ୍ତ ପ୍ରାଣୀ ଲୀନ ହୁଅନ୍ତି ଏବଂ ଦିନର ଆରମ୍ଭ ହେବା ମାତ୍ରେ ଯାହାଠାରୁ ପୁଣି ଉତ୍ପନ୍ନ ହୁଅନ୍ତି ସେହି ଅବ୍ୟକ୍ତ ସର୍ବଶ୍ରେଷ୍ଠ ନା ତାଠାରୁ ମଧ୍ୟ ବଡ଼ ହୋଇ ଅନ୍ୟ କିଛି ଅଛି? ଏହି ପ୍ରଶ୍ନର ଉତ୍ତରରେ ଭଗବାନ କହୁଛନ୍ତି ଓಂ ନମୋ ଭଗବତେ ବାସୁଦେବାୟ।